ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଚିନୁ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଏଠି ମୁରୁଜ ପକାଉଛି କ'ଣ ପାଇଁ, କାରଣ ଆଜି ଆମ ଗାଁକୁ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କର ଗାଡ଼ି, ଯେଉଁଟାକି ଗାଁରେ ସବୁ ବୁଲୁଛି। ଏବେ ଆମେ ଦୋକାନକୁ ବାହାରୁଛୁ, ଦୋକାନ ବାହାରିବା ଟାଇମ୍ ହେଇଗଲାଣି, ଅଲରେଡ଼ି 10:30 ପାଖାପାଖି ହେଇଗଲାଣି, ଆଉ ଦୋକାନ ଯିବା ଟାଇମ୍ ବି ହେଇଗଲାଣି। କିନ୍ତୁ ବାହାରିଲା ବେଳେ ମାଆ କହିଥିଲେ କି ଠାକୁରଙ୍କ ଗାଡ଼ି ଆସିବ, ଦୁଆର ମୁହଁରେ ଗୋଟେ ମୁରୁଜ ପକାଇଦେ। ମୁଁ ଭାବିଲି ମୁରୁଜ ପକାଉଛି ଯେହେତୁ ଠାକୁରଙ୍କ ଗାଡ଼ି ଆସୁଛି, ଗୋଟେ ବ୍ଲଗ୍ କରି ଆପଣମାନଙ୍କୁ ଦେଖାଇଦେବି। ଆଜିର ଏଇଟା ପୁରା ଫ୍ରେଶ୍ ବ୍ଲଗ୍। ଆଜି ମୁଁ ବସିକି ମୁରୁଜ ପକାଉଥିଲା, ରୂପା ବସିକି ବ୍ଲଗ୍ କରିଥିଲେ। ମୁଁ ମୁରୁଜ ଛୋଟଟେ ପକାଇଥିଲି, କାରଣ ମୁରୁଜ ପକାଇବାକୁ ମୁରୁଜ ବି ସେଇ ଟାଇମ୍ରେ ନଥିଲା, କାରଣ ମୁରୁଜ ଟାଇମ୍ ତ ଏବେ ନୁହେଁ, ମୁରୁଜ ଟାଇମ୍ ତ ଅଲରେଡ଼ି ପଡ଼ିଲାଣି। ସେ ଟାଇମ୍ରେ ଯାହା କିଣିକି ରଖିଥିଲି ସେତିକି ହିଁ ଥିଲା, ଏକ୍ସଟ୍ରା ନଥିଲା। ଯାହା ଥିଲା ମୁଁ ସେଥିରେ ହିଁ କାମ ଚଳାଇ ଦେଇଛି। ଆପଣମାନଙ୍କୁ ମୁରୁଜ କେମିତି ଲାଗୁଛି କହିବେ। ମାଆର ଫରମାଇଶ କି ବହୁତ ବଡ଼ ବଡ଼ ଫୁଲ ପକା, ସେଥିପାଇଁ ପୁରା ବଡ଼ ବଡ଼ ସାଇଜ୍ କରିଦେଇଛି। ସବୁ ଯାକ ପାଖୁଡ଼ା ଗୁଡ଼ା ପୁରା ବଡ଼ ବଡ଼ କରିଦେଇଛି। ତା ଦେହରେ ମାଆ ଫୁଲ ପକାଉନି, ତା ଦେହରେ ଖାଲି ଛିଞ୍ଚି ଦେଉଛି ଯେମିତି ମୁରୁଜ ତରତର ଖାଲି ସବୁଥିରେ ସିଏ। ମାଆ ତାର ଫୁଲ ପକାଇ ଯାଉଛି, ମୁଁ ମୋର ଫୁଲ ପକାଉଛି, ମାଆ ତାର ରଙ୍ଗ ଦେଉଥିଲା। ତାପରେ ରୂପା ଆସିଲେ, ରୂପା ବି ମୋ ସହିତ ରଙ୍ଗ ଦେଲେ। ଆମେ ମିଶିକି ସମସ୍ତେ କାମ କରିଦେଲୁ। ତାପରେ ମାଆ ତାଙ୍କର କଳସ ବସାଇବେ ଆଉ ଠାକୁରଙ୍କୁ ବନ୍ଦାପନା କରିବେ। ଆମର ତ ଟାଇମ୍ ହେଇଗଲାଣି, ଆମେ ବାହାରୁଛୁ ଦୋକାନକୁ ଯିବା ପାଇଁ। ଏବେ ଠାକୁର ଆସିଗଲାଣି, ଛକ ପୁରା ଜାମ୍ ହେଇଯିବ। ସେଇଟା ଦେବାକୁ ପଡ଼ୁଛି ଆଉ କ'ଣ। ମା ବଢ଼ିଆ ମୁରୁଜ ପକଉଛି ଆଉ କ'ଣ। ଷ୍ଟଲ୍ଟା ପକେଇଛୁ ଉପର ଯେଉଁ ଖରା ହେଉଛି, ମୁଁ ପକଉନି। ମୁଁ ପକେଇଥିଲି, ମା ଡାକିଲା ପକେଇକି ପଳେଇ ଆସିଛି। ବାହାରିକି ଆଉଥିଲା ଷ୍ଟଲ୍ଟା ଭିଡ଼ି ଭିଡ଼ିକି ମଝିରେ ଗୋଟେ କ'ଣ କର, ମଝିରେ ବା କଳସ ଥୁଆ ହବ। କ'ଣ କରିବି, ମଝିରେ କଳସ ଥୁଆ କରିବା କରୁନୁ ତୁ ବସିକି। ଆଉ 11ଟା ବେଳେ ଦୋକାନ ଯିବୁନୁ? ହ୍ୱାଇଟ୍ ନାଇଁ, ହ୍ୱାଇଟ୍ ଯେତିକି ସେତିକିରେ କରିଦେ। ଏଇ ଥୁଆଇ ଜରି ଫାଇଟ୍। ହଁ, ହ୍ୱାଇଟ୍ରେ ଗଲେ ଭଲ ଲାଗେ। ହ୍ୱାଇଟ୍ରେ ସାଇଡ଼୍ଟା ବଡ଼ ପରଫେକ୍ଟଲି ଗୋଟେ ଇଏର ମଉଚିଆରେ ମୁଦ୍ରା ନେଇଗଲୁ ପାଇଲୁ। ଏଇ ମୁଦ୍ରା ଏଇଟା ସିଏ ପୁଣି କ'ଣ କଲୁ ସେମିତିଆ ଫୁଲ ବେ, ଆଉ ଗୋଟେ କ'ଣ କରିଥାନ୍ତୁ। ମୋବାଇଲ ଗୋଟେ କରିଦେ, ତୁ ଡେଉଁଛୁ ଏତେ ଜିନିଷରୁ। ଆମେ ଯିବୁନୁ ଡେଇଁ ଏତେ ଉଞ୍ଚରୁ। ଆଉ ନାହିଁ ବାପଲୁ ପାଇଲେନି। ଅଣ୍ଟା କ'ଣ ହେଇଯାଉଛି। ଗୋବର ଲିପିଥିଲୁ, କାଇଁ ଗୋବର ତ ପଡ଼ିନି। କିଏ ଗୋବର ଲିପିଲେ ଏକା ଶୁଖିଥାନ୍ତା, ଗୋବର ପାଣି କରିକି ଛିଞ୍ଚିକିରି ଓଳେଇଲି। ପକେଇଦେବୁ। ଅଣ୍ଟା ପିପି କଲର କରିଦେବି, ଭଲ ଲାଗି। ମେକଅପ୍ ଆର୍ଟିଷ୍ଟ ଗ୍ଲସର ଦେଇଦେଲୁ।
ଏ ମଙ୍କି କ'ଣ ହଉଛନ୍ତି? ମୁରୁଜ ପକେଇ ସାରିଛି ଆଉ ମା ଆହୁରି ପକେଇବାକୁ ତାଙ୍କର ଇଣ୍ଟରେଷ୍ଟ, କାରଣ ତାଙ୍କୁ ବହୁତ ଛୋଟ ଦେଖାହେଉଛି ଫୁଲ, କିନ୍ତୁ ମୋତେ ଠିକ୍ଠାକ୍ ଦେଖାହେଉଛି ଫୁଲ ସାଇଜ୍ ପୁରା ପରଫେକ୍ଟ, ଏତିକି ଠିକ୍ ଅଛି। କାରଣ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଗଲାବେଳକୁ ଫୁଲ ବି ଲିଭିଯିବ ମୁରୁଜ, ସେଥିପାଇଁ ଅଧିକା ପଡ଼ିବ ଠିକ୍ ନୁହେଁ। ମୁରୁଜ ପକେଇ ସାରିଛି, ମା ଦେଖନ୍ତୁ ଚିକିଣିଆ ଫୁଲ କରିସାରିଲାଣି। ମାଆକୁ କ'ଣ ଭଲ ଲାଗିଲା ଫୁଲଟା ଏମିତି କରିଦେଇଛି ଗୋଟେ ବଡ଼ ବଡ଼ ସାଇଜ୍, ତା ଦେହରେ ସବୁ ପ୍ରକାର ରଙ୍ଗ ବି ସେ ଭର୍ତ୍ତି କରିଦେଲାଣି। ତାପରେ ମା କଳସ ବସେଇ ଦେବେ, ଆଉ ସେପଟେ ଠାକୁରଙ୍କ ଗାଡ଼ି ଆସିଲାଣି, ଆମେ ଚାଲନ୍ତୁ ଦେଖିବା। ଠାକୁରଙ୍କ ଗାଡ଼ି ଆସିଲାଣି, ତାପରେ ଆମେ ଦୋକାନ ପଳେଇବୁ, ବହୁତ ଭିଡ଼ ହେଇଗଲାଣି। ରାସ୍ତା ଫାଙ୍କା ହେବା ମାତ୍ରକେ ଆମେ ଆମ ଦୋକାନକୁ ପଳେଇବୁ, ବହୁତ ଲେଟ୍ ହେଇଗଲାଣି, ବହୁତ ସାରା କ୍ଲାଏଣ୍ଟ ବି ଫୋନ୍ କଲେଣି। ଆପଣ ଦେଖିପାରୁଥିବେ ଫୁଲର ପୁରା ପରଫେକ୍ଟ ଲୁକ୍ଟା ମା ମଝିରେ କଳସ ବସେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୋ ମୁରୁଜଟା ବହୁତ କମ୍ ଟାଇମ୍ରେ ପକେଇଛି, ମାତ୍ର 10ରୁ 15 ମିନିଟ୍ ଭିତରେ ମୁଁ ଏଇ ମୁରୁଜଟା କମ୍ପ୍ଲିଟ୍ କରିଦେଇଛି। ଆଉ ମା ଏକ ସାଇଡ଼୍ରେ ପକେଇଛନ୍ତି ମୁରୁଜ, ଆପଣମାନେ ଦେଖିପାରୁଥିବେ କେମିତି ଟାଇପ୍ର କରିଦେଇଛନ୍ତି ପୁରା ତରତର ହେଇକି। ଏବେ ଠାକୁରଙ୍କ ଗାଡ଼ି ଆସିଲାଣି, ଆମେ ଯାଉଛୁ ଦେଖିବୁ, ଆପଣମାନେ ବି ଦେଖନ୍ତୁ। ବଳଦ ଗାଡ଼ି ଆଉ ଡେକୋରେଟ୍ ଲୋକ ପୁରା ବଢ଼ିଆ ସେ ଆସିଛନ୍ତି, କୀର୍ତ୍ତନ ବଗେରା ବି କରୁଛନ୍ତି, ପୁରା ଆଧ୍ୟାତ୍ମିକ ପରିବେଶ, ଆଉ ବାଣ ଫାଣ ବି ଫୁଟୁଛି। ମଙ୍କି ସେଥିପାଇଁ ପୁରା ଡରି ଯାଇଥିଲେ। ଆମେ ଚାଲନ୍ତୁ ଦେଖିବା ସାଙ୍ଗ ହେଇକି ଠାକୁରଙ୍କ ଗାଡ଼ିକି ନମସ୍କାର କରିବା। ସିଆଡ଼େ ଗଲେଣି କ'ଣ? ମାସେ କ'ଣ ସିଆଡ଼େ ଗଲେଣି? କବି ଦେଇ ଗଲେ ଆଡ଼େ ପଶି ନଥିଲେ, ସିଆଡ଼େ ପଶିବେ ଫାଷ୍ଟ। ଭିଡ଼ିଓ କରୁଛି। ଯିବାକୁ ଦେବନି, ବାଟ ଜାମ୍ ପୁରା। ବଳଦର କ'ଣ ଏମିତି ହେଇଛି, ତା ସିଂହ ଭାଙ୍ଗି ଯାଇଛି। ବୋକା ଖୋଲିଦେବେ, ଗରମ ଲାଗୁଛି।